ବାସ କେ ଦେଖିବ ନୀଳାଚଳେ ନୃତ୍ୟ ରାସ ବାର ମାସରେ ତେର ଯାତ୍ରା ଦେଖୁଥିବି ପ୍ରଭୁ ଆଉ କିଛି ଆବଶ୍ୟକ ନାହିଁ ନୀଳ ଚକ୍ର ତଳେ କେ କରିବ ବାସ କେ ଦେଖିବ ନୀଳାଚଳେ ନୃତ୍ୟ ରାସ ବୋଲି ହରି ହରି ଶ୍ରୀକ୍ଷେତ୍ର ଭିକାରୀ ପରାଣ ପୁଲକେ ତେଜିବ ନିଶ୍ୱାସ ସଞ୍ଜ ହେଉ କି ସକାଳ ହେଉ ଖରାବେଳେ ହେଉ କି ମଧ୍ୟାହ୍ନ ହେଉ ବାର ମାସ ତେର ଯାତ୍ରା ଭିତରେ ନିତ୍ୟ ମାତ୍ର ଦେଖୁଥିବି ଆପଣଙ୍କର ବଡ଼ଦାଣ୍ଡ ଉପରେ ଲଙ୍ଗୁଳି ବାବା ଶୂନ୍ୟତତ୍ଵ ଉପରେ ବିଶ୍ୱାସ ରଖନ୍ତି ଶୂନ୍ୟତତ୍ଵ ଉପରେ ସନ୍ଥ ଭୀମ ଭୋଇ ମଧ୍ୟ ଓଡ଼ିଶାର ଗ୍ରୀବାଣ ପ୍ରତିଭା ଶୂନ୍ୟତତ୍ଵ ଉପରେ ବିଶ୍ୱାସ ରଖନ୍ତି ଓଡ଼ିଶାର ପଞ୍ଚ ସାହିତ୍ୟ ପଞ୍ଚ ସଖାର ଅନନ୍ୟ ସାରସ୍ୱତ ଗଣ ବଳରାମ ଦାସ ଯଶବନ୍ତ ଦାସ ଜଗନ୍ନାଥ ଦାସ ଶିଶୁ ଅଚ୍ୟୁତାନନ୍ଦ ଦାସ ଆଉ ଶିଶୁ ଅନନ୍ତ ଦାସ ଆଉ ଅଚ୍ୟୁତାନନ୍ଦ ଦାସ ଭକ୍ତି ଜ୍ଞାନ ମିଶ୍ରାର ଗଙ୍ଗା ବୁହାଇ ଦେଇଛନ୍ତି ତାରି ଭିତରେ ଶୂନ୍ୟତତ୍ଵକୁ ଅଙ୍ଗୀକାର କରିଛନ୍ତି ବ୍ରହ୍ମ ଶୂନ୍ୟ ପୁଣି ପୂର୍ଣ୍ଣ ସେଇ ପୂର୍ଣ୍ଣ ଆଉ ଶୂନ୍ୟତତ୍ଵ ଜଗନ୍ନାଥ ମହାପ୍ରଭୁ ଲଙ୍ଗୁଳି ବାବା କହୁଛନ୍ତି ନାଗା ସାଧୁ ତ ଦିଗମ୍ବର ସାଧୁ ତେଣୁ ପଶ୍ଚିମ ଦ୍ୱାରରେ ଦିଗକୁ ଲୋକନାଥ ମନ୍ଦିର ଛକକୁ ଗଲେ ଏକ କିଲୋମିଟର ପଶ୍ଚିମକୁ ଗଲେ ସୂଚ ବାଲିବନ୍ତଟିଏ ତାହା ହେଉଛି ଗିରିନାବନନ୍ତ ଭାବରେ ପରିଚିତ ଛଅ ଫୁଟ ଉଚ୍ଚତାର ବଳିଷ୍ଠ ସୁନ୍ଦର ଯୋଗୀ ଲଙ୍ଗୁଳି ବାବା ସବୁବେଳେ ମଠ ଉପରେ ଠିଆ ହୁଅନ୍ତି ଜଗନ୍ନାଥଙ୍କୁ ଟିକେ ଚାହାନ୍ତି ସେହି ଶୂନ୍ୟ ବ୍ରହ୍ମଙ୍କ ତତ୍ତ୍ୱକୁ ଆଖି ମୁଦ୍ରିତ କରି ସେହି ଚକା ଆଖି ବ୍ରହ୍ମତ୍ୱର ପ୍ରତୀକ ଗିରିନାର ଶବ୍ଦକୁ ନେଇ ଅନେକ ଲୋକ କଥା କହନ୍ତି ଗିରିନାର ପ୍ରାନ୍ତରୁ ଆସି ବାଲିବନ୍ତରେ ରହିବାରୁ ତାହା ଗିରିନାର ବନ୍ତ ନାମରେ ପ୍ରସିଦ୍ଧ ହେଲା ବାବା ଦିନରେ ଦୁଇ ଚାରିପଦ କଥା ହିନ୍ଦୀ ଭାଷାରେ କଥା ହୁଅନ୍ତି ତେଣୁ ଗିରିନାର ପ୍ରାନ୍ତର ବୋଲି ଅନେକ ବିଶ୍ୱାସ କରନ୍ତି କେବେ ବି ବାବା ନିଜର ପରିଚୟ ଦିଅନ୍ତିନି ପୋଷାକ ପରିଧାନ କରନ୍ତିନି କହିଲେ ଶୂନ୍ୟରୁ ଆସିଛି ଶୂନ୍ୟରେ ମିଳେଇ ଦେବି ଏହି ଛଳନାର ଶରୀରକୁ ନେଇ ଜୀବନରେ ଆଉ ଦୁଃଖ ଭୋଗିବାକୁ ଚାହେଁ ପ୍ରତ୍ୟେକ ମଣିଷର ଗୋଟିଏ ମାତ୍ର ଦୁଃଖ ଯେ ଏହି ଶରୀର ଭିତରୁ ପିଣ୍ଡ ଯେତେବେଳେ ଛାଡ଼ି ଚାଲିଯାଉ ମୁଖ୍ୟ ଗତିଟିଏ ଦେଇଦିଅ ଆଉ ଜରାଜନ୍ମ ଦୁଃଖକୁ ପ୍ରଭୁ ଦିଅ ନା ପ୍ରଭୁ ଛଅ ଫୁଟ ଆଠ ଇଞ୍ଚର ଦିବ୍ୟ ସାଧୁ ବ୍ରହ୍ମତ୍ଵ ଅଦ୍ୱୈତବାଦୀ ଦଶନାମୀ ସମ୍ପ୍ରଦାୟ ଶିଷ୍ୟ ଥିଲେ ସମଗ୍ର ଭାରତରେ ଯଦିଓ ସେ ଦୀକ୍ଷା ଦିଅନ୍ତି ନାହିଁ ବୋଲି ଅନେକ କହନ୍ତି ଭକ୍ତ ଓ ଅନୁଗାମୀମାନଙ୍କର ପ୍ରଚେଷ୍ଟାରେ ସ୍ଥାନରେ ଗଢ଼ି ଉଠିଛି ଆଶ୍ରମଟିଏ ବାବା ସେଇ ଗିରିନାର ବନ୍ତରେ ସମାଧିସ୍ଥ ହୋଇଥିଲେ ସମାଧି ସ୍ଥାନରେ ଗଢ଼ି ଉଠିଛି ଆକର୍ଷଣୀୟ ସମାଧି ମନ୍ଦିରଟିଏ ହିମାଳୟର ବହୁ ବର୍ଷ କଟାଇଥିବାର ଜଣାପଡ଼େ ସବୁଠାରୁ ନିକଟତମ ଥିଲେ ଅଦ୍ୱୈତ ବେଦାନ୍ତର ପ୍ରଖ୍ୟାତ ପଣ୍ଡିତ ବୀର ବଳଭଦ୍ର ପୁରୁଷାସନର ପଣ୍ଡିତ ବୈଦ୍ୟନାଥ ମିଶ୍ର ତାଙ୍କ ସହିତ ସେହି ଶୂନ୍ୟତତ୍ଵ ସମ୍ପର୍କରେ ଆଲୋଚନା କରନ୍ତି ଭଗବାନ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଧାମରେ ଅଦ୍ୟାବଧି ପର୍ଯ୍ୟନ୍ତ ଓଡ଼ିଶାର ଅନେକ ବରଣ୍ୟ ବ୍ୟକ୍ତିତ୍ୱ ନେତା ମନ୍ତ୍ରୀଗଣ ଉପସ୍ଥିତ ଅଛନ୍ତି ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ କେମିତି ସୁରୁଖୁରୁ ଭାବରେ ରଥଯାତ୍ରା ପ୍ରତିପାଳିତ ହେବ ଶାସନ ପ୍ରଶାସନ ଗଣତନ୍ତ୍ରର ଦୁଇଟି ଅଙ୍ଗ ଶାସନ ଆଉ ପ୍ରଶାସନକୁ ନେଇ ଭାରତବର୍ଷର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ସୁଦୃଢ଼ ହୋଇଛି ତେଣୁ ଜଗନ୍ନାଥ ହେଉଛନ୍ତି ସବୁ ନିୟାନ୍ତକ ନୀଳ ସିନ୍ଧୁ କୂଳରେ ବସି ଯିଏ ସମଗ୍ର ବିଶ୍ୱକୁ କରୁଣାର ବର୍ଷା କରୁଛନ୍ତି ନୀଳ ସିନ୍ଧୁ କୂଳେ ନୀଳ ଶୈଳ ନୀଳ ଶୈଳ ଚୂଳେ ବଡ଼ ଦେଉଳ ବଡ଼ ଦେଉଳେ ବିଜେ ଭକତ ବସଳ ନୀଳ ଚକ୍ର ନେତ ଚଳ ଚଞ୍ଚଳ ନୀଳ ଚକ୍ର ନେତ ଚଞ୍ଚଳ ହୋଇ ଜଗତବାସୀକୁ କରୁଣା ଦେଉଛନ୍ତି କିଏ କହେ ଆପଣଙ୍କର ହାତ ନାହିଁ ପାଦ ନାହିଁ ଆପଣ ଶୂନ୍ୟ ଦେହି ବୋଲି ହସ୍ତପଦହୀନ ଶୂନ୍ୟ ଦେହ ଯାର ଗମନ କରନ୍ତି ସର୍ବ ସେଇ ପ୍ରଭୁ ଆପଣ ବଡ଼ ଦାଣ୍ଡ ବଡ଼ ପଣ୍ଡା ବଡ଼ ଭୋଗ ବଡ଼ ପଣ ବଡ଼ ଦିଅଁର ବାର ମାସେ ତେର ପରବ ଉତ୍ସବ ମହୋତ୍ସବ କ୍ଷେତ୍ର ଚହଳ ଦାରୁ ଦେବତା ବିଶ୍ୱବ୍ରହ୍ମାଣ୍ଡର ଜଗନ୍ନାଥ ନାମେ ଭକ୍ତ ମୁଖର ବିଶ୍ୱ ସଂସ୍କୃତି ଦର୍ଶନ କେବଳ ଭାଇ
ভৌণী দর্শন কেবল কি কহে না হস্ত পদকর্ণ পূর্ব কথা রখ স্মরণ উৎকল সম্মান গজপতি বীর পুরুষ তমর স্মরণ কলা ধলা ঘোড়া দুই চঢ়িণ কাঞ্চি অভিযান দিয়ে প্রমাণ মাণিককু রত্ন মুদি প্রদান তৃষা জ্বালে পথে দহি পিণ আপন মহাপ্রভু অনেক লীলা করছেন নাগা সাধু ব্রহ্মবাদী সম্প্রদায়ের দ্বৈতা চারিঙ্কর এই ব্রহ্মতত্ত্বক স্বীকার করে জগন্নাথঙ্কর দর্শন কণ প্রাপ্ত হলে মঠর চূড়া দে। যদি আপনার আমার ভিডিওটি ভাল লাগিলা তবে আমার চ্যানেলকে লাইক শেয়ার ও সবসক্রাইব করা জমা বি ভুলতু নাহিঁ।